ପୁଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳା ଗଣଦୁଷ୍କର୍ମ ପ୍ରସଙ୍ଗ ପୁଲିସର ଭୂମିକା ନେଇ ପ୍ରଶ୍ନ ଉଠାଇଲା ବିଜେପି। ମାଲକାନଗିରି ଗସ୍ତ ପରେ ତଥ୍ୟ ରଖିଲେ ପ୍ରଭାତୀ ପରିଡ଼ା, କହିଲେ ଘଟଣାକୁ ଚାପିବାକୁ ହେଉଛି ଉଦ୍ୟମ। ବିଭିନ୍ନ ଦାବି ନେଇ ତାତିଲେ ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ବାସଭବନ ଆଗରେ ସଂଗଠନର ବିକ୍ଷୋଭ, ପୁଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି, ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୁଲିସ। ରାଜ୍ୟରେ ଆଜି ସର୍ବାଧିକ 755 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ପଜିଟିଭଙ୍କ ସଂଖ୍ୟା 11956କୁ ବୃଦ୍ଧି। ଆକ୍ରାନ୍ତଙ୍କ ମଧ୍ୟରେ 247 ଲୋକାଲ କେସ୍, 508 କ୍ୱାରେଣ୍ଟାଇନ୍ ସେଣ୍ଟରର, ଗଞ୍ଜାମରୁ ସର୍ବାଧିକ 320। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଖୋର୍ଦ୍ଧା ଡିଭିଜନକୁ ମାଗିଲା ଟ୍ରେନ୍ ଚଳାଚଳ ବିବରଣୀ। ଜୁଲାଇ 6ରୁ ସନ୍ଧ୍ୟା 6ଟାରୁ ଜୁଲାଇ 7 ତାରିଖ ସକାଳ 10ଟା ରିପୋର୍ଟ ହେବ ଯାଞ୍ଚ। ନକ୍ସଲ ପ୍ରବଣ ଅଞ୍ଚଳ ତାଲିକାରୁ ହଟିଲା 5 ଜିଲ୍ଲା, ବାଦ ପଡ଼ିଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ ଓ ନୟାଗଡ଼, ଟ୍ୱିଟ୍ କରି ସୂଚନା ଦେଲେ ଡିଜିପି। ରାଉରକେଲା ସହରରେ ବି ହେବ ସପ୍ତାହରେ 2 ଦିନ ସଟ୍ଡାଉନ, ଆସନ୍ତାକାଲିଠୁ ଜୁଲାଇ 31 ଯାଏଁ ନିୟମ ବଳବତ୍ତର ରହିବ। କଳୁଙ୍ଗା ଶିଳ୍ପାଞ୍ଚଳ ସଟ୍ଡାଉନ ନେଇ ସୂଚନା ଦେଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଆଜିଠୁ ପାର୍ଲାକେମୁଣ୍ଡି ସହରରେ 3 ଦିନିଆ ସଟ୍ଡାଉନ, ଘର ଘର ବୁଲି ସ୍କ୍ରିନିଂ କରିବେ 60ଟି ସ୍ୱାସ୍ଥ୍ୟ ଟିମ୍, ସହରକୁ ଆସିବାକୁ ଥିବା ସମସ୍ତ ପ୍ରବେଶ ପଥ ସିଲ୍। ଏନକାଉଣ୍ଟରରେ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ, କାନପୁରରୁ ଆଣିବା ବେଳେ ଖସି ପଳାଇବାକୁ ଚେଷ୍ଟା କରିଥିଲେ ବିକାଶ। କାନପୁର ନିକଟରେ ଏସ୍ଟିଏଫ୍ ଗାଡ଼ି ଓଲଟିବା ପରେ ହୋଇଥିଲା ଠେଲା ପେଲା, ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ବିକାଶ।